माँ हाँ कौन छुआ पानी पिउଥିଲି ଆଉ ଆଜି ଟିକେ ଭେଜିଟେବୁଲ ମ୍ୟାଗି କରିଦେନୁ ଖାଇବା। ଭେଜିଟେବୁଲ ପାଇଁ ଖାଇବୁ ହଁ ହଁ ହଉ କରିଦବା ହଉ କର ଆଉ। ଚାଲ ଏବେ ମ୍ୟାଗି ନେଇ ବନେଇବା ସବୁ ପରିବାକୁ ଏମିତି କାଟିକି ଥୋଇବା କିଛି ପାଣି ଦେଇଦବା ଏବେ ମ୍ୟାଗି ଗରମ ପାଣିରେ ପକେଇବା ମ୍ୟାଗିକୁ ଏବେ ଗୋଟେ ଜାଗାକୁ କାଢିଦବା ଏବେ ରିଫାଇନ ତେଲ ପକେଇଦବା ପିଆଜ ପକେଇଦବା କ୍ୟାପ୍ସିକମ୍ ପକେଇଦବା ଟମାଟୋ ପକେଇଦବା ଏଥିରେ ବିଟ୍ ପକେଇଦବା ରଖିଥିବା ବନ୍ଧାକୋବି ପକେଇଦବା ହଳଦୀ ପକେଇଦବା ଲଙ୍କାଗୁଣ୍ଡ ପକେଇଦବା ତାକୁ ଗୋଳେଇଦବା ସ୍ୱାଦ ଅନୁସାରେ ଲୁଣ ଦେଇଦବା କିଛି ସମୟ ପାଇଁ ଘୋଡ଼େଇଦବା ତା ଦେହରେ ମ୍ୟାଗି ମସଲା ପକେଇଦବା ଆଉ ଗୋଳେଇଦବା ଟିକେ ପାଣି ଦେଇଦବା ମ୍ୟାଗିକୁ ସେ ମସଲା ଦେହରେ ପକେଇଦବା ମ୍ୟାଗିକି ଟିକେ ଗୋଳେଇଦବା ପୁଅ ନେ ଭେଜିଟେବୁଲ ମ୍ୟାଗି ହେଇଗଲା ଖା ଆଉ ତାହେଲେ ଦେ ଟେଷ୍ଟ କରି କହିବା ଆଉ। ହଁ ଏବେ ମ୍ୟାଗି ହେଇଯାଇଛି ଟେଷ୍ଟ କରି କହିବା କେମିତି ହେଇଛି। ବଢିଆ ହେଇଛି।